ସୁରକ୍ଷାକାରୀ ସାଜିଛି ହତ୍ୟାକାରୀ। କୋଭିଡ କଟକଣାର ସୁଯୋଗ ନେଇ ପୋଲିସର ଦବଙ୍ଗଗିରି ଦିନକୁ ଦିନ ବଢ଼ିବାରେ ଲାଗିଛି, ଯେଉଁଥିପାଇଁ ଆଜି ଆକ୍ରୋଶର ଶିକାର ହେଉଛି ସାଧାରଣ ଜନତା। ମାସ୍କ ଚେକିଂର ବାହାନା ହେଉ କି ବିନା ବର୍ଦ୍ଦିରେ, ଜେଲ୍ ଭିତରେ ହେଉ କି ବିଚ୍ ରାସ୍ତାରେ, ସବୁଆଡ଼େ ପୋଲିସ ଆକ୍ରୋଶର ଶିକାର ହେଉଛି ଜନତା। ଗଣପ୍ରତିନିଧିକୁ ବି ହାତ ଉଠାଇବାକୁ ବା ଦୁର୍ବ୍ୟବହାର କରିବାକୁ ପଛାଉନାହାନ୍ତି ଏମାନେ। ପ୍ରଶାସନର ଜଣାତରେ ହେଉ ବା ଅଜାଣତରେ, ସବୁଠି ପୋଲିସର ଅମାନସିକତାର ଦୃଶ୍ୟ ଦେଖିବାକୁ ମିଳୁଛି। ଏଠି ରକ୍ଷକ ସାଜିଛି ଭକ୍ଷକ, ଯେଉଁଥିପାଇଁ ଜନତା କେଉଁଠି ସୁରକ୍ଷିତ ବୋଲି ପ୍ରଶ୍ନ ଉଠୁଛି। ଅମାନସିକତାରେ ପୋଲିସର ଲାଠି ମାଡ଼ରେ ଜୀବନ ହରାଇଛି ଜଣେ ସାଧାରଣ ଜନତା। ଏଭଳି ଅଭାବନୀୟ ଘଟଣା ଘଟିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ବାଙ୍ଗୁରୀ ଗାଁ ପଞ୍ଚାୟତର ଶ୍ରୀଚନ୍ଦନପୁର ଗ୍ରାମର। ଏହି ଗ୍ରାମରେ ମୃତ ମାଧବାନନ୍ଦ ପାତ୍ରଙ୍କୁ କଟକ ନିଆଳି ଥାନା ପୋଲିସ ପିଟି ପିଟି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏ ଅଭିଯୋଗ ଆଣିଛନ୍ତି ମୃତ ମାଧବାନନ୍ଦ ପାତ୍ରଙ୍କ ପୁଅ କୁନା ପାତ୍ର। ଗଲା, ବାଡ଼େଇକି ମାରି ଦେଇଛନ୍ତି ବାପାଙ୍କୁ। ବାବା ଗତ 11 ତାରିଖ ଦିନ 12ଟା ବେଳକୁ ମାର୍କେଟିଂ କରିବାକୁ ନୟାଟା ମାର୍କେଟକୁ ଯାଇଥିଲେ। କିନ୍ତୁ ମାର୍କେଟିଂ କରି ଆମେ ଯେତେବେଳେ 5ଟା ଭିତରେ, 6ଟା ଭିତରେ ଫେରନ୍ତି, 6ଟା ଭିତରେ ଫେରିଲେନି। ଆମେ ସନ୍ଧ୍ୟା 7ଟା ବେଳକୁ ଫୋନ୍ ଲଗାଇଲୁ। ରାତି 9ଟା 10ଟା ପର୍ଯ୍ୟନ୍ତ ଫୋନ୍ ଲଗାଇଲୁ। ଫୋନ୍ ବାବାଙ୍କ ରିଙ୍ଗ ହେଉଥାଏ, କିନ୍ତୁ ବାବା ଉଠାଉନାହାନ୍ତି। କିନ୍ତୁ 9ଟା ରାତିରେ ଜଣାଇବାକୁ ପାଇଲୁ ଯେ ବାପାଙ୍କୁ ମର୍ଡର କରାଯାଇଛି, ପୋଲିସ ରେଡ୍ କରିକି ହେଇଯାଇଛି। ଆମେ ଗଲୁ, ପୋଲିସ ରେଡ୍ କରି ଥାନାକୁ ନେଇଥିଲେ। ଆମେ ତାର ଦିନ ସକାଳୁ ଥାନାକୁ ଗଲୁ। ଥାନାକୁ ଗଲୁ, ଥାନାରେ ଗାଡ଼ି ଥୁଆ ହେଇଛି, ବାପା ନାହାନ୍ତି। ବାପା କୁଆଡ଼େ ଗଲେ? ଆମେ ସେ ଜାଗାରୁ ଫେରିକି 9ଟା ବେଳକୁ ଫଟୋ ଫଟୋ ଚାରିଆଡ଼େ ବ୍ୟାପିଗଲା ଯେ ବାପାଙ୍କୁ ମର୍ଡର କରାଯାଇଛି। କିନ୍ତୁ ସେଠି ଆମେ ଯାହା ଖବର ନେଲୁ, ସେଠି ଜୁଆ ଖେଳ ହେଉଥିଲା। ଜୁଆ ଖେଳ ବାପା ଯାଇଥିଲେ, କିଏ ଡାକିକି ନେଇଥିଲେ। ଫଟୋ ବ୍ୟକ୍ତି 12 ତାରିଖ ଦିନ ଯେତେବେଳେ ତାଙ୍କ ପୁଅ ଆମକୁ ଫୋନ୍ କଲେ ଯେ ମୋ ବାପାଙ୍କୁ ସେଠି ଶବ ପଡ଼ିଛି, ଆମେ ସେ ସ୍ପଟ୍ ଉପରୁ ଯାଇଥିଲୁ ଓ ଯାହା ସେଠି ଆମେ ଅନୁଭବ କଲୁ ଯେ ପୁଲିସର ସେ ଯେଉଁ କୋଅପରେଟିଭ ଆମକୁ ସହଯୋଗ ଦେଲେ ନାହିଁ। ଆମେ ସେଠି ଅନୁଭବ କଲୁ ଯେ ପୁଲିସ ନିଜ ନିଶ୍ଚିତ ଭାବରେ ତାକୁ ବାଡ଼େଇ ମାରିଦେଇଛି। ନିଜ ବାପାଙ୍କ ହତ୍ୟାର ଉଚିତ ନ୍ୟାୟ ଏବଂ ଦୋଷୀ ପୋଲିସକୁ ଆଇନ ଅନୁଯାୟୀ ଦଣ୍ଡ ଦାବି କରି ମାନବିକ ଅଧିକାରୀ କର୍ମୀ ଶ୍ରୀ ପ୍ରଦୀପ୍ତ ନାୟକ କମିଶନକୁ ନିବେଦନ କରିଛନ୍ତି। ଦାବିପତ୍ରକୁ ଲକ୍ଷ୍ୟ କରି ନିଜେ କମିଶନ ଏହି ହତ୍ୟା ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଅନୁସନ୍ଧାନକାରୀ ବିଭାଗ ବା ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ମାନବାଧିକାରୀ ସେଲ୍କୁ କହିବା ସହ ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ଏପ୍ରିଲ 22 ତାରିଖରେ ମାନ୍ୟବର ସଦସ୍ୟ ଶ୍ରୀ ଅସୀମ ଅମିତାଭଙ୍କ ଦ୍ୱାରା କରାଯିବାକୁ ଧାର୍ଯ୍ୟ କରାଯାଇଛି। ଗତ 11 ତାରିଖ ଦିନ କାକଟପୁର ବାଙ୍ଗୁରି ଗାଁର ଶ୍ରୀ ମାଧବାନନ୍ଦ ପାତ୍ର ଜଣେ କ୍ଷୁଦ୍ର ବ୍ୟବସାୟୀ, ଚା ଦୋକାନ କରି ପରିବାର ପରିପୋଷଣ କରନ୍ତି। ସେ ନୟାହାଟ ବଜାରକୁ ଯାଇଥିଲେ ତାଙ୍କ ବ୍ୟବସାୟ ପାଇଁ ଜିନିଷପତ୍ର କିଣିବା ପାଇଁ। ସେଠି ନୟାଘାଟ ପାଖରେ ଗୋଟେ ଜାଗା ଅଛି ଦେବୀପାଟଣା। ସେ ଦେବୀପାଟଣାକୁ ସେ ଯାଇଥିଲେ, କିଛି ଲୋକଙ୍କ ପାଖକୁ କାମ ଥିଲା ତାଙ୍କର। ସେଠାରେ ଜୁଆ ଖେଳ ହେଉଛି କି କ'ଣ ହେଉଛି, ତାଙ୍କର ସେ ଧାରଣା ନଥିଲା। ସେ ଯାଇଥିଲେ, ତାଙ୍କର ଲୋକଙ୍କ ସହିତ କାମ ଥିଲା ବୋଲି ଯାଇଥିଲେ। ହଠାତ୍ ନିଆଳି ଥାନାର ପୋଲିସ ପହଞ୍ଚି, କଟକ ନିଆଳି ଥାନା ପୋଲିସ ପହଞ୍ଚି ନିର୍ଘାତ ପିଟା ଆରମ୍ଭ କରିଥିଲା ଏବଂ ଯେଉଁ ପିଟାର, ଯେଉଁ ନିର୍ଘାତ ଲାଠିମାଡ଼ର ଶିକାର ହେଇଥିଲେ ମାଧବାନନ୍ଦ ପାତ୍ର। ମାଧବାନନ୍ଦ ପାତ୍ରଙ୍କର କାନମୁଣ୍ଡାରେ ପ୍ରହାର ବସିଥିଲା, ପଛରେ ପ୍ରହାର, ଲାଠି ପ୍ରହାର ବସିଥିଲା। ସେଟା ସନ୍ଧ୍ୟା ସମୟ ଥିଲା ଏବଂ ସେହି ଭିତରେ ତାଙ୍କର ମୃତ୍ୟୁ ଘଟିଛି। ଏବଂ ଯେତେବେଳେ 2 ଦିନ ପର୍ଯ୍ୟନ୍ତ ଘରେ କିଛି ଖବର ମିଳିଲାନି, ତାଙ୍କ ପୁତ୍ର କୁନା ପାତ୍ର ସେ ଖୋଜିବାକୁ ଚାରିଆଡ଼େ ଖୋଜାଖୋଜି କଲେ। ଆମର ଯେଉଁ ବନ୍ଧୁମାନେ ସବୁ ଏଠି ଆସିଛନ୍ତି, ବାଙ୍ଗୁରି ଗାଁର ସରପଞ୍ଚ ଆସିଛନ୍ତି, ବାଙ୍ଗୁରି ଗାଁର ବୁଦ୍ଧିଜୀବୀ ଅଛନ୍ତି, ବାଙ୍ଗୁରି ଜିଲ୍ଲା ପରିଷଦ ସଭ୍ୟ ଆସିଛନ୍ତି, ଅନ୍ୟମାନେ ସବୁ ଆସିଛନ୍ତି, ଆଉ ଜଣେ ସମାଜସେବୀ ଆସିଛନ୍ତି। ଏଠି ସମସ୍ତେ ଛିଡ଼ା ହେଇଛନ୍ତି। ତ ସେମାନେ ଯେତେବେଳେ ଖୋଜାଖୋଜି କଲେ, କିଛି ଲୋକ କହିଲେ ଯେ ଏମିତି ଗୋଟେ ଡେଡ୍ ବଡି ପଡ଼ିଛି। ସୋ ଡେଡ୍ ବଡି ଯାଇ ମାନେ ସେମାନେ ଯେତେବେଳେ ଯାଇ ଦେଖିଲେ, ତାହେଲେ ସେ ଡେଡ୍ ବଡି ହେଉଛି ଜଗବନ୍ଧୁ ମାଧବାନନ୍ଦ ପାତ୍ରଙ୍କର। ଏବଂ ସେ ଖବର ସେତିକିବେଳେ ଠିକ୍ ପୋଲିସ ଟିମ୍ ଆସି ପହଞ୍ଚିଲେ। ପୋଲିସ ତାଙ୍କୁ ଯେତେବେଳେ ଥାନାକୁ ନେଇକି ଗଲେ ନିଆଳିକୁ, ଇଏ ଯେତେବେଳେ ନିଆଳି ଦେଲେ, ଦେଖିଲେ ମାଧବାନନ୍ଦ ପାତ୍ର ଯୋଉ ସ୍କୁଟର ବ୍ୟବହାର କରୁଥିଲେ, ସେ ସ୍କୁଟର ନିଆଳି ଥାନାରେ ସିଜ୍ ହେଇକି ରହିଛି। ତେଣୁ ଏଇଟା ସ୍ପଷ୍ଟ ହେଲା ହେଲେ ଏବଂ ମୁଁ ନିଜେ ଜଣେ ମାନବିକ ଅଧିକାର କର୍ମୀ ଭାବରେ ମୋର ଜ୍ଞାନ ଗାରିମାରେ ମୁଁ ବିଚାର କରି କହୁଛି, ଏଇଟା ସ୍ପଷ୍ଟ କଷ୍ଟୋଡିଆଲ ଡେଥ୍। ପୋଲିସ ପିଟି ପିଟି ତାଙ୍କୁ ମାରିଛି। ଯୋଉ ଅଭିଯୋଗ ଆଜି ରାଜ୍ୟ ମାନବାଧିକାର କମିଶନକୁ ନିଜେ ତାଙ୍କ ପୁତ୍ର କୁନା ପାତ୍ର ଏବଂ ଆମର କାକଟପୁର ବାଙ୍ଗୁରି ଗାଁ ଅଞ୍ଚଳର ସରପଞ୍ଚ, ତାଙ୍କର ସେଠାକାର ଜିଲ୍ଲା ପରିଷଦ ସଭ୍ୟ ଏବଂ ସେଠାକାର ବୁଦ୍ଧିଜୀବୀମାନେ ଯୋଉ ଆସିଛନ୍ତି, ଗ୍ରାମ ଲୋକମାନେ, ସେମାନେ ଏହି ଅଭିଯୋଗ ନେଇ ଆସିଛନ୍ତି। ମୁଁ ଆଜି ଏ କେସ୍କୁ ରାଜ୍ୟ ମାନବାଧିକାର କମିଶନଙ୍କର ରେଜିଷ୍ଟ୍ରଙ୍କ ନିକଟରେ ଅର୍ଜେଣ୍ଟ ଦରଜ କରିଛି ଏବଂ ଆଜି ଅର୍ଜେଣ୍ଟ ମେନସନ୍ କରିକି ଆଜି ଅର୍ଡର କରିବା ପାଇଁ ମୁଁ ନିବେଦନ କରିବି। ଆମେ ନିବେଦନ କରୁଛୁ ଯେ ଏହି ଘଟଣାର ତୁରନ୍ତ ଏକ ଉଚ୍ଚସ୍ତରୀୟ ତଦନ୍ତ ରାଜ୍ୟ ହ୍ୟୁମାନ୍ ରାଇଟ୍ସ ପ୍ରୋଟେକ୍ସନ୍ କାଉନସିଲ୍ କିମ୍ବା ପ୍ରୋଟେକ୍ସନ୍ ସେଲ୍ କିମ୍ବା ନିଜେ ରାଜ୍ୟ ମାନବାଧିକାର କମିଶନ ଇନକ୍ୱାରି କରନ୍ତୁ। ପୋଲିସ ଜରିଆରେ ଇନକ୍ୱାରି କରିବା ପାଇଁ ଆମେ ବିରୋଧ କରୁଛୁ। ମୁଁ ବିରୋଧ କରିଛି। ମୋ ଏ ପିଟିସନରେ ଆମେ କହିଛୁ ଯେ ଯେଉଁ ପୋଲିସ ନିଜ ହତ୍ୟାକାରୀ, ସେ ପୋଲିସ ଦ୍ୱାରା ଇନକ୍ୱାରି କେବେ ହେଲେ ଗୋଟେ ଫେୟାର ଇନକ୍ୱାରି ହେବ ନାହିଁ। ତେଣୁ ରାଜ୍ୟ human rights protection cell inquiry କରନ୍ତୁ କିମ୍ବା ମାନବିକ ଅଧିକାର କମିଶନଙ୍କର ଡାଇରେକ୍ଟର ଇନଭେଷ୍ଟିଗେସନ ଅଛନ୍ତି, ସେ ନିଜେ ଇନକ୍ୱାରି କରନ୍ତୁ। ଏ ଏକ ଜଘନ୍ୟ ଅପରାଧ। ଏଇଭଳି ପୋଲିସ ହତ୍ୟା, କଷ୍ଟୋଡିଆଲ ଡେଥ୍ ବାରମ୍ବାର ବାରମ୍ବାର ରାଜ୍ୟରେ ଘଟୁଛି। ତ ସରକାର କୋଭିଡ ନାଁରେ ପୁରା କୋଭିଡ ପାଇଁ ବ୍ୟସ୍ତ, ଛାନିଆ ସୃଷ୍ଟି କରୁଛନ୍ତି ଲୋକଙ୍କୁ, ହ୍ୱେରାଜ ପୋଲିସ ଲାଠି ପ୍ରହାରରେ, ପୋଲିସ ମାଡ଼ରେ ଲୋକମାନେ ଦିନ ଦିହାଡ଼ି ମରୁଛନ୍ତି। ଏ ଘଟଣାକୁ ତୀବ୍ର ଭାବରେ ମୁଁ ନିନ୍ଦା କରୁଛି ଏବଂ ଆଜି ମାନ୍ୟବର କମିଶନଙ୍କୁ ମୁଁ ନିବେଦନ କରିବି, ଏହା ଉପରେ ଏକ ବଳିଷ୍ଠ ପଦକ୍ଷେପ ଭୁବନେଶ୍ୱରରୁ ପ୍ରିୟବ୍ରତ ରୟଙ୍କ ରିପୋର୍ଟ, ଜନନୀ ଓଡ଼ିଶା।